ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଜୟଶ୍ରୀ ଭିଲେଜ୍ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି 1 ଜାନୁଆରୀ। ପ୍ରଥମତଃ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଏହି ନ୍ୟୁ ଇୟର୍ରେ ଆପଣମାନଙ୍କର ଜୀବନ ଖୁସିମୟ ଭଲରେ କଟୁ, ଏତିକି ଭଗବାନ ପାଖରେ ମୋର କାମନା। ଆଜି ନ୍ୟୁ ଇୟର୍ରେ ମୁଁ ବନେଇବାକୁ ଯାଉଛି ମଟନ୍। ମଟନ୍ ରେସିପି କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରେସର୍ କୁକର୍ଟି ଫେଣ୍ଡବାଲା ହେଇଥିବାରୁ ପ୍ରଥମେ ଆମେ କଡ଼େଇରେ ମାଂସଟିକୁ କଷିବା, ତାପରେ ପ୍ରେସର୍କୁ ଟ୍ରାନ୍ସଫର୍ କରିବା। ପ୍ରଥମେ ଆମେ କଡ଼େଇ ଗରମ ହେଲା ପରେ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ନେବା। ମଟନ୍ ଝୋଳର କଲର୍ ଆଣିବା ପାଇଁ ସେଥିରେ କିଛି ଚିନି ଆଡ଼୍ କରିବା। ଚିନିରେ ଯେତେବେଳେ ଲାଲ ହେଇ ଆସିବ, ସେଥିରେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଦେଲା ପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପେଷ୍ଟ ଆଡ଼୍ କଲା ପରେ ଆମେ ତାକୁ ଭଲସେ ଗୋଳାଇବା। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ମଜାରେ କଷିବା। ମସଲାଟି ଭଲ ମଜାରେ କଷି ହେଇଗଲାଣି। ସେଥିରେ ଆମେ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର ଆଡ଼୍ କରିଦେବା। ଏହାକୁ ଭଲ ମଜାରେ ଗୋଳେଇବେ। ଦେଖନ୍ତୁ, ମନେ ରଖିବେ, ମସଲାକୁ ଭଲ ଭାବରେ କଷିବେ। ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବେ। ଏବେ ଏଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟି ସିଝିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଦେଖ, ଏବେ ମସଲାଟି ଭଲ ଭାବରେ କଷି ହେଇସାରିଛି। ମ୍ୟାରିନେଟ୍ କରି ରଖିଥିବା ଲୁଣ, ହଳଦୀ, ଦହି ଦେଇ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏବେ ଆଡ଼୍ କରିଦେବା। ଏବେ ଏହାକୁ ମସଲା ସହ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଏବେ କଭର୍ଟିକୁ କାଢ଼ି ନେବା। ଦେଖନ୍ତୁ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମଟନ୍କୁ ଆମେ ଯେତେ କଷିବା, ତା'ର ସ୍ୱାଦ ବହୁତ ବହୁତ ଭଲ ଲାଗିବ। ପୁଣି ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। 5 ମିନିଟ୍ ପରେ ଦେଖିବା। 5 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ଦେଖିବା। ଏମିତି ଆମେ 20 ମିନିଟ୍ ପର୍ଯ୍ୟନ୍ତ ମାଂସକୁ କଷିବା। ସେଥିରେ ଆମେ ଭାଜି ରଖିଥିବା କଟା ଆଳୁକୁ ଆଡ଼୍ କରିଦେବା। ମାଂସକୁ, ଆଳୁ ମାଂସକୁ ଆମେ ମସଲାଟା ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେବା। ମାଂସକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ ହେଇସାରିଛି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ସେଥିରେ କିଛି ମିଟ୍ ମସଲା ଆଡ଼୍ କରିବା। ମିଟ୍ ମସଲା ଆଡ଼୍ କଲା ପରେ ଆମେ କଭର୍ କରି 2ରୁ 3ଟା ସିଟି ଦେଇ ପ୍ରେସର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରେସର୍ଟି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଖୋଲି ଦେଖିବା ମାଂସ କିପରି ପ୍ରସ୍ତୁତ ହେଇଛି। ବହୁତ ମାଂସ ଝୋଳର କଲର୍ଟି ବହୁତ ଆଟ୍ରାକ୍ଟିଭ୍ ହେଇଛି। ସେଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କଲା ପରେ ଆମେ ତାକୁ ଗୋଳେଇ ଦେବା। ଏମିତି ଥରେ ମାଂସ ଝୋଳ ପ୍ରସ୍ତୁତ କରି ଖାଆନ୍ତୁ, ଆପଣ ହିଁ ମାନେ ହିଁ ନିଜେ ଜାଣିପାରିବେ କିଭଳି ଟେଷ୍ଟ ହୋଇଛି। ମାଂସ ଝୋଳଟି ବହୁତ ଟେଷ୍ଟ ହେଇଥିଲା, କହିଲେ ବିଶ୍ୱାସ କରିବେନି। ଆଜି ଆପଣମାନେ ନିଜେ ବନେଇ ଖାଆନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍